ଜୟ ଜଗନ୍ନାଥ ବନ୍ଧୁଗଣ। ସାପର ଜୀବ ଦୁଇ ଫାଳ କାହିଁକି ଥାଏ? ଏହା ପଛରେ ପ୍ରକୃତ ରହସ୍ୟ ଆପଣ ଜାଣିଛନ୍ତି କି? ମହାଭାରତରେ ଏହାର ଏକ ଅତ୍ୟନ୍ତ ରୋଚକ ପୌରାଣିକ କାହାଣୀ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଶାସ୍ତ୍ର ଅନୁସାରେ ଯେଉଁମାନେ ସାପର ଜୀବ ଦୁଇ ଫାଳ ହେବାର ଏହି ଗାଥାକୁ ଶୁଣନ୍ତି ବା ପଢ଼ନ୍ତି, ସେମାନଙ୍କ କୁଣ୍ଡଳୀରୁ ସମସ୍ତ ପ୍ରକାରର ସର୍ପଦୋଷ ସଦାଦିନ ପାଇଁ କଟିଯାଏ। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ କାହାଣୀ। ମହର୍ଷି ବେଦବ୍ୟାସଙ୍କ ରଚିତ ମହାଭାରତର ଆଦି ପର୍ବ ଅନୁସାରେ ପ୍ରଜାପତି ଦକ୍ଷଙ୍କର ଦୁଇ କନ୍ୟା ଥିଲେ, କଦ୍ରୁ ଏବଂ ବିନିତା। ଏହି ଦୁଇ ଭଉଣୀଙ୍କର ବିବାହ ମହର୍ଷି କଶ୍ୟପଙ୍କ ସହ ହୋଇଥିଲା। କଦ୍ରୁ ନିଜ ପାଇଁ 1000 ପରାକ୍ରମୀ ନାଗପୁତ୍ର ବର ମାଗିଥିଲେ, ଯେଉଁମାନେ ପୃଥିବୀର ସମସ୍ତ ସର୍ପଜାତିର ପୂର୍ବଜ ହେଲେ। ଅନ୍ୟପଟେ ବିନିତା ମାତ୍ର 2ଟି ପୁତ୍ର ବର ମାଗିଥିଲେ, ଯେଉଁମାନେ କଦ୍ରୁଙ୍କ ପୁତ୍ରମାନଙ୍କ ଠାରୁ ଅଧିକ ବଳଶାଳୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ସୂର୍ଯ୍ୟଙ୍କ ସାରଥୀ ଅରୁଣ ଏବଂ ଅନ୍ୟ ଜଣେ ପକ୍ଷୀରାଜ ଗରୁଡ଼। ଦୁଇ ଭଉଣୀଙ୍କ ମଧ୍ୟରେ ସବୁବେଳେ ଈର୍ଷା ଏବଂ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ନେଇ ପ୍ରତିଯୋଗିତା ଚାଲିଥିଲା। ଦିନେ ସକାଳେ ଉଭୟ ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ସମୁଦ୍ର ମନ୍ଥନରୁ ବାହାରିଥିବା ଦେବତାଙ୍କର ଅଲୌକିକ ଶ୍ଵେତ ଅଶ୍ଵ ଉଚ୍ଚଶ୍ରେବା ସେମାନଙ୍କ ଦୃଷ୍ଟିଗୋଚର ହେଲା। ଘୋଡ଼ାର ଦେଶୀୟ ସୌନ୍ଦର୍ଯ୍ୟକୁ ଦେଖି କଦ୍ରୁ ନିଜର ଅହଙ୍କାରରେ କହିଲେ, ଦେଖ ବିନିତା, ଏହି ଘୋଡ଼ାଟି କେଡ଼େ ସୁନ୍ଦର, କିନ୍ତୁ ଏହାର ଲାଞ୍ଜଟି ସମ୍ପୂର୍ଣ୍ଣ କଳା। ବିନିତା ଆଶ୍ଚର୍ଯ୍ୟ ହୋଇ କହିଲେ, ନାହିଁ ଭଉଣୀ, ତୁମର ଦେଖିବାରେ ଭ୍ରମ ହୋଇଛି। ଏହି ଅଶ୍ୱଟି ଅପାଦମସ୍ତକ ଧବଳ, ଏହାର ଲାଞ୍ଜ ମଧ୍ୟ ଶ୍ଵେତ। ଈର୍ଷାପରାୟଣ କଦ୍ରୁ ଏହାକୁ ସହ୍ୟ କରିପାରିଲେ ନାହିଁ। ସେ ନିଜ ଜିଦରେ ଅଟଳ ରହି ଏକ ଭୟଙ୍କର ସର୍ତ୍ତ ବାଢ଼ିଲେ। ଆସ ଆମେ ବାଜି ଲଗାଇବା। ଯିଏ ଏହି ସର୍ତ୍ତରେ ହାରିବ, ସେ ଆଜୀବନ ଅନ୍ୟ ଜଣଙ୍କର ଦାସୀ ହୋଇ ଦାସତ୍ୱ ଗ୍ରହଣ କରିବ। ଅତି ସରଳ ଓ ନିଷ୍ପାପ ହୋଇଥିବାରୁ ବିନିତା ଏହି କପଟପୂର୍ଣ୍ଣ ସର୍ତ୍ତରେ ସହମତି ପ୍ରକାଶ କଲେ। ସ୍ଥିର ହେଲା ଯେ ପରଦିନ ସକାଳେ ସେମାନେ ଘୋଡ଼ାର ଖୁବ୍ ନିକଟକୁ ଯାଇ ତାର ଲାଞ୍ଜ ପରୀକ୍ଷା କରିବେ। ଆଶ୍ରମକୁ ଫେରିବା ପରେ କଦ୍ରୁ ଅନୁଭବ କଲେ ଯେ ପ୍ରକୃତରେ ଘୋଡ଼ାର ଲାଞ୍ଜଟି ଧଳା ଥିଲା ଏବଂ ସେ ସର୍ତ୍ତ ହାରିବା ନିଶ୍ଚିତ। ସେଥିପାଇଁ ସେ କପଟତାର ଆଶ୍ରୟ ନେଲେ। ସେ ନିଜର 1000 ନାଗପୁତ୍ରଙ୍କୁ ଡାକି କହିଲେ, ତୁମ୍ଭେମାନେ ନିଜର ଆକାରକୁ ଅତି ସୂକ୍ଷ୍ମ କରିଦିଅ ଏବଂ କାଲି ସକାଳ ପୂର୍ବରୁ ଉଚ୍ଚଶ୍ରବା ଘୋଡ଼ାର ଲାଞ୍ଜରେ ଏପରି ଗୁଡ଼ାଇ ହୋଇ ରୁହ ଯେ ଯେପରି ଲାଞ୍ଜଟି ସମ୍ପୂର୍ଣ୍ଣ କଳା ଦେଖାଯିବ। ଯଦି ତୁମେ ଏହା ନ କରିବ, ମୁଁ ସର୍ତ୍ତ ହାରିଯିବି ଏବଂ ବିନିତାର ଦାସୀ ବନିଯିବି। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଧର୍ମାତ୍ମା ସର୍ପ, ଯେପରିକି ଶେଷନାଗ ଓ ବାସୁକୀ, ଏଭଳି କପଟ କରି ବିମାତାଙ୍କୁ ଧୋକା ଦେବାକୁ ଏବଂ ଅଧର୍ମର ପଥ ଆପଣାଇବାକୁ ମନା କରିଦେଲେ। ନିଜ ଆଦେଶର ଅବଜ୍ଞା ଦେଖି କଦ୍ରୁ କ୍ରୋଧରେ ଜଳି ଉଠିଲେ। ସେ ନିଜ ସନ୍ତାନମାନଙ୍କୁ ହିଁ ଏକ ଅତି ଭୟଙ୍କର ଅଭିଶାପ ଦେଇଦେଲେ। ଯେଉଁମାନେ ମୋର ଆଦେଶ ପାଳନ କଲେ ନାହିଁ, ସେମାନେ ଭବିଷ୍ୟତରେ ଦ୍ୱାପର ଯୁଗରେ ମହାରାଜା ପରୀକ୍ଷିତଙ୍କ ପୁତ୍ର ରାଜା ଜନ୍ମେଜୟଙ୍କ ଦ୍ୱାରା କରାଯାଇଥିବା ସର୍ପଯଜ୍ଞର ଅଗ୍ନିରେ ଜଳି ପାଉଁଶ ହୋଇଯିବେ। ଏହି ମାତୃ ଅଭିଶାପ ଶୁଣି ସମସ୍ତ ସର୍ପକୁଳ ଭୟରେ କମ୍ପି ଉଠିଲେ। କାଳେ ପୁରା ସର୍ପବଂଶ ଧ୍ୱଂସ ହୋଇଯିବ, ସେହି ଭୟରେ ବାଧ୍ୟ ହୋଇ ସମସ୍ତେ ମାଙ୍କ କଥା ମାନିଲେ ଏବଂ ରାତି ଅଧରେ ଯାଇ ଘୋଡ଼ାର ଲାଞ୍ଜକୁ ଚାରିପଟେ ଗୁଡ଼ାଇ ଧରିଲେ। ପରଦିନ ସକାଳେ ଯେତେବେଳେ କଦ୍ରୁ ଓ ବିନିତା ଘୋଡ଼ାକୁ ଦେଖିବାକୁ ଗଲେ, ସର୍ପମାନଙ୍କ କଳା ଶରୀର ଯୋଗୁଁ ଘୋଡ଼ାର ଲାଞ୍ଜ କଳା ଦେଖାଗଲା। କପଟତାର ବିଜୟ ହେଲା ଏବଂ ସର୍ତ୍ତ ଅନୁଯାୟୀ ବିନିତା ହାରିଗଲେ। ସେହି ଦିନଠାରୁ ସେ କଦ୍ରୁଙ୍କର ଦାସୀ ବନିଗଲେ ଏବଂ ଅତି କଷ୍ଟରେ ଦିନ କାଟିଲେ। ବିନିତାଙ୍କ ପୁତ୍ର ମହାବଳୀ ପକ୍ଷୀରାଜ ଗରୁଡ଼ ଯେତେବେଳେ ଜନ୍ମ ହେଲେ ଏବଂ ବଡ଼ ହେଲେ, ସେ ଦେଖିଲେ ଯେ ତାଙ୍କ ମାଙ୍କୁ ଅତି ଅମାନୁଷିକ ଭାବେ ଦାସୀ କରି ରଖାଯାଇଛି ଏବଂ ସର୍ପମାନେ ତାଙ୍କ ସହ ଚାକର ଭଳି ବ୍ୟବହାର କରୁଛନ୍ତି। ମାଙ୍କର ଏହି ଅପମାନ ଦେଖି ଗରୁଡ଼ଙ୍କ ଶରୀରରେ କ୍ରୋଧର ଅଗ୍ନି ଜଳି ଉଠିଲା।
ସେ ସର୍ପମାନଙ୍କ ପାଖକୁ ଯାଇ ଗର୍ଜନ କରି କହିଲେ, ତୁମେମାନେ ମୋ ମାଙ୍କୁ କେଉଁ ବସ୍ତୁ ବଦଳରେ ଏହି ଦାସତ୍ୱର ଶୃଙ୍ଖଳରୁ ମୁକ୍ତ କରିବ ତାହା ଶୀଘ୍ର କୁହ। ସର୍ପମାନେ ନିଜ ମା କଦ୍ରୁଙ୍କ ପରାମର୍ଶରେ କହିଲେ, ହେ ଗରୁଡ଼, ତୁମେ ଅସୀମ ଶକ୍ତିଶାଳୀ। ଯଦି ତୁମେ ଦେବଲୋକରୁ ସ୍ୱର୍ଗର ଦୁର୍ଲଭ ଅମୃତ କଳସ ଆଣି ଆମକୁ ଦେଇପାରିବ, ତେବେ ଆମେ ତୁମ ମାଙ୍କୁ ସବୁଦିନ ପାଇଁ ମୁକ୍ତ କରିଦେବୁ। ନିଜ ମାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଗରୁଡ଼ ସଙ୍ଗେ ସଙ୍ଗେ ସ୍ୱର୍ଗଲୋକ ଅଭିମୁଖେ ଉଡ଼ିଗଲେ। ଗରୁଡ଼ ତତ୍କ୍ଷଣାତ୍ ଅମୃତ ଆଣିବାକୁ ଅମରାବତୀ ପହଞ୍ଚିଗଲେ, ଯେଉଁଠି ତାଙ୍କର ଦେବତାମାନଙ୍କ ସହିତ ଘୋର ଯୁଦ୍ଧ ହେଲା। ସେହି ଯୁଦ୍ଧରେ ଶ୍ରୀହରିଙ୍କ କୃପା ଓ ନିଜ ଶକ୍ତି ବଳରେ ଗରୁଡ଼ ସମସ୍ତଙ୍କୁ ପରାସ୍ତ କରିଦେଲେ। ତାପରେ ଦେବରାଜ ଇନ୍ଦ୍ର ନିଜେ ଯୁଦ୍ଧ କରିବାକୁ ଆସିଲେ। ସେ ନିଜର ବଜ୍ର ଦ୍ୱାରା ଗରୁଡ଼ଙ୍କୁ ପ୍ରହାର କଲେ, କିନ୍ତୁ ଗରୁଡ଼ ସେହି ମହାନ ବିଦ୍ୟାସ୍ତର ପ୍ରହାରକୁ ମଧ୍ୟ ସହିଗଲେ। ଏହା ଦେଖି ଇନ୍ଦ୍ର ଗରୁଡ଼ଙ୍କ ବଳର ପ୍ରଶଂସା କଲେ ଓ କହିଲେ ଯେ ସେ ଅମୃତ ସର୍ପମାନଙ୍କୁ ଦେଇପାରିବେ ନାହିଁ। ଏହା ଶୁଣି ଗରୁଡ଼ କହିଲେ, ଆପଣ ପ୍ରଥମେ ମୋତେ ଅମୃତ ଦେଇ ମୋ ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିବାକୁ ଦିଅନ୍ତୁ, ତାପରେ ଆପଣ ତାହା ଫେରାଇ ନେଇପାରିବେ। ଦେବରାଜ ଇନ୍ଦ୍ର ଏଥିରେ ସନ୍ତୁଷ୍ଟ ହେଲେ ଓ ଗରୁଡ଼ଙ୍କୁ ବରଦାନ ମାଗିବାକୁ କହିଲେ। ତାପରେ ଗରୁଡ଼ ବରଦାନ ମାଗିଲେ ଯେ ଆଜିଠାରୁ ସର୍ପମାନେ ହିଁ ମୋର ପ୍ରିୟ ଭୋଜନ ହୁଅନ୍ତୁ। ଯୋଜନା ଅନୁସାରେ ଗରୁଡ଼ ଅମୃତକୁ ନେଇ ସର୍ପମାନଙ୍କ ପାଖରେ ପହଞ୍ଚାଇଲେ ଓ ତାହାକୁ କୁଶ ଉପରେ ରଖିଦେଲେ। ଅମୃତ ଦେଖି ସର୍ପମାନେ ପ୍ରସନ୍ନ ହେଲେ ଓ କଦ୍ରୁ ବିନୀତାଙ୍କୁ ଦାସତ୍ୱରୁ ମୁକ୍ତି କରିଦେଲେ। ଯେବେ ସର୍ପମାନେ ଅମୃତ ପିଇବାକୁ ଆଗକୁ ବଢ଼ିଲେ, ତେବେ ଗରୁଡ଼ ତାଙ୍କୁ କହିଲେ ଯେ ଆଚମନ ଓ ସ୍ନାନ ନକରି ଅମୃତ ପିଇଲେ ତାଙ୍କୁ ପାପ ଲାଗିବ। ଏହା କହି ଗରୁଡ଼ ନିଜ ମାତାଙ୍କ ସହିତ ସେଠାରୁ ଚାଲିଗଲେ। ଅପରପକ୍ଷରେ ସର୍ପମାନେ ଭାବିଲେ ଯେ ଅମୃତ ପାନ ସ୍ନାନ ପରେ ହିଁ ହେବା ଉଚିତ। ଏହା ଭାବି ସେମାନେ ସ୍ନାନ କରିବାକୁ ଚାଲିଗଲେ। ଦେବରାଜ ଇନ୍ଦ୍ର ଏହି ସୁଯୋଗର ଅପେକ୍ଷାରେ ଥିଲେ। ସେ ଅମୃତ ନେଇ ପୁଣି ସ୍ୱର୍ଗକୁ ଫେରିଗଲେ। ଯେବେ ସର୍ପମାନେ ଫେରିଲେ, ସେମାନେ ସେହି କୁଶ ଉପରେ ଅମୃତ କଳସ ନ ଦେଖି ଖୁବ୍ ପଶ୍ଚାତାପ କଲେ। କିଛି ଧାର୍ମିକ ସର୍ପମାନେ ବୁଝିପାରିଲେ ଯେ ନିଜ ମାଙ୍କ ଛଳନାରେ ସାଥୀ ହୋଇଥିବା ଯୋଗୁଁ ତାଙ୍କ ସହିତ ଏହି ଛଳନା ହେଲା। ସର୍ପମାନେ ଅତ୍ୟନ୍ତ ନିରାଶ ଓ ବ୍ୟାକୁଳ ହୋଇପଡ଼ିଲେ। ସେମାନେ ଭାବିଲେ ଯେ କଳସଟି ଯେଉଁ କୁଶ ଘାସ ଉପରେ ରଖାଯାଇଥିଲା, ସେଠାରେ ନିଶ୍ଚିତ ଭାବେ ଅମୃତର କିଛି ବୁନ୍ଦା ତଳକୁ ପଡ଼ିଥିବ। ଅମୃତ ପାଇବାର ଅତ୍ୟଧିକ ଲୋଭରେ ସେମାନେ ସେହି କୁଶ ଘାସକୁ ନିଜ ଜିଭରେ ଚାଟିବାକୁ ଲାଗିଲେ। କିନ୍ତୁ କୁଶ ଘାସର ଧାର ଅତ୍ୟନ୍ତ ତୀକ୍ଷ୍ଣ ଏବଂ ଛୁରୀ ଭଳି ଧାରୁଆ ହୋଇଥିଲା। ସେହି ଘାସକୁ ଅତି ଜୋରରେ ଚାଟିବା ମାତ୍ରେ ସମସ୍ତ ସର୍ପଙ୍କ ଜୀବ ମଝିରୁ ଚିରି ଦୁଇ ଭାଗ ହୋଇଗଲା। କୁଶ ଘାସ ସଂସ୍ପର୍ଶରେ ଆସିଥିବାରୁ ସେମାନେ ଅମୃତ ତ ପାଇଲେ ନାହିଁ, ଓଲଟା ସବୁଦିନ ପାଇଁ ନିଜ ଜିଭକୁ ଦୁଇ ଫାଳ କରି ବସିଲେ। ଏହିପରି ଭାବେ ଅମୃତ ପାଇବାର ଅତ୍ୟଧିକ ଲୋଭ ଏବଂ କପଟତାର ପରିଣାମ ସ୍ୱରୂପ ସର୍ପମାନଙ୍କୁ ନିଜର ସୁନ୍ଦର ଜୀବ ହରାଇବାକୁ ପଡ଼ିଥିଲା। ପୌରାଣିକ ମାନ୍ୟତା ଅନୁସାରେ ସେହି ଦିନଠାରୁ ସବୁ ସାପଙ୍କ ଜୀବ ଦୁଇ ଫାଳ ହୋଇ ରହିଆସିଛି। ତେବେ ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଅଧର୍ମ ଓ ଛଳନା ଦ୍ୱାରା ହାସଲ କରାଯାଇଥିବା ବସ୍ତୁ କେବେ ହେଲେ ସୁଖ ଦିଏ ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହି ଦୁଇ ଫାଳିଆ ଜୀଭ ସାପକୁ ତାର ଚାରିପାଖର ପରିବେଶକୁ ଶୁଙ୍ଘିବା ଓ ନିଜର ସୁରକ୍ଷା କରିବାରେ ସାହାଯ୍ୟ କରିଥାଏ। ପୌରାଣିକ ଗାଥା ହେଉ କିମ୍ବା ବିଜ୍ଞାନ, ପ୍ରକୃତିର ଏହି ନିୟମ ସତରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ।